हेलो फ्रेंड्स वेलकम बैक टू माय यूट्यूब चैनल एक्चुअली मुझे कोणार्क बुलवा आठ किसी भल भल प्लेस अच्छे देखा चलो जावा भर को थिलु तईठ आम कोणार्क जीव सी चलो जावा कोणार्क बुलवा सूर्य मंदिर देखा ये रईट क्रे सैड्रे समुद्र महाटी चंद्रभागा देखा जा देखिपे बहुत सुंदर दिशुच ଆପଣମାନେ ପୁରୀ ଆସୁଛନ୍ତି ତାହେଲେ କୋଣାର୍କ ଆସିବା ପାଇଁ ଭୁଲିବେନି ପୁରୀରୁ କୋଣାର୍କ ପ୍ରାୟ 35 କିଲୋମିଟର ଡିଷ୍ଟାନ୍ସ ଠିକ ଆସିବାକୁ ହେଲେ ବସ୍ କିମ୍ବା ଟ୍ୟାକ୍ସି ସାହାଯ୍ୟରେ ଆପଣମାନେ ଆସିପାରିବେ कोणार्क पाखापाखि पहुँची गल अलमोस्ट आउ ये आम टे लंच करूँ जा बुलवा बहुत सारा क्या मिलूँ କୋଣାର୍କ ଯିବା ସମୟରେ ଏଠି ରାସ୍ତାରେ ବହୁତ ପ୍ରକାରର ଦୋକାନ ଲାଗିଛି ଚାହିଁଲେ ଆପଣମାନେ ପସନ୍ଦର କିଛି ଜିନିଷ କିଣିକିଣି କରିପାରିବେ ଚଷମା ମୂର୍ତ୍ତି ସବୁ ବହୁତ ବଢିଆ ବିଞ୍ଚି ଅଣା ଅଛି ବହୁତ ବଢିଆ ଲାଗୁଛି ବହୁତ ସାରା ବ୍ୟାଗ ଅଛି ସିଡ଼ି ଭଲ ଲାଗିନି 10 ଟଙ୍କା ହେଇଛି ସିଡ଼ି ପଡ଼ିବ ଖସି ପଡ଼ିବ ଭଲ ପଡ଼ିବ ଏଠି ବହୁତ ପ୍ରକାରର ଜିନିଷ ମିଳୁଛି ଦେଖିପାରୁଥିବେ ଏଠି ଗୋଟେ ବ୍ୟାରିକେଡ୍ ଟାଇପ୍ ରହିଛି ଓହୋ ଗାଡ଼ି ଏଣ୍ଟ୍ରି କରୁଛନ୍ତି ସେଥିପାଇଁ ଏଣ୍ଟ୍ରି ବ୍ୟାରିକେଡ୍ ହେଇଛି ଏଥିରୁ ଗାଡ଼ି ଏଣ୍ଟ୍ରି ନାହିଁ ତ ମୁଁ ଏବେ କୋଣାର୍କ ମନ୍ଦିର ପାଖରେ ଆସି ପହଞ୍ଚିଗଲି ଚାଲନ୍ତୁ ଭିତରକୁ ଯିବା ଟିକେଟ୍ କାଉଣ୍ଟର୍ ବାଙ୍କ ଲେଫ୍ଟ ସାଇଡ଼୍ରେ ଅଛି ନା ନା କୁଆଡ଼େ ଆସ ବୁଲି ସୂର୍ଯ୍ୟ ମନ୍ଦିର କୋଣାର୍କ ମନ୍ଦିର କେଉଁଠିକି ହଉ ମୁଁ ଆଣୁଛି ଟିକେଟ୍ ରୁହ
ତ ଏଇଠି ଆପଣମାନେ ଟିକେଟ୍ କରିପାରିବେ। 14 ବର୍ଷ ହିଁ ଫ୍ରି ଅଛି। ତାପରେ ଆପଣଙ୍କୁ 40 ରୁପିଜ୍ ଚାର୍ଜ ଅଛି, ଜଣକେ 40 ଟଙ୍କା ଲେଖେ ଟିକେଟ୍ ଅଛି। ତ ଏବେ 40 ରୁପିଜ୍ ଅଛି ଟିକେଟ୍ ଗୋଟେକ, ଦେଖିପାରୁଥିବେ ଟିକେଟ୍ ଗୁଡ଼ା। ଆଉ ଯଦି କାଗଜ ୱେଷ୍ଟ ଅଛି ସେଥିପାଇଁ ଭଲ ବଢ଼ିଆ ସିଷ୍ଟମ୍ ହେଇଛି। ଚାଲନ୍ତୁ ଭିତରକୁ ଯିବା। ଆଉ କଏନ୍ ଟାଇପ୍ର ଟିକେଟ୍ ଅଛି, ପ୍ଲାଷ୍ଟିକ୍ର ରିୟୁଜେବୁଲ, ଆକ୍ଚୁଆଲି ପେପର ୱେଷ୍ଟ ହେବ ସେଥିପାଇଁ କରିଛନ୍ତି, ବଢ଼ିଆ ବହୁତ ବଢ଼ିଆ। ଚାଲନ୍ତୁ ଯିବା ଭିତରକୁ ଯିବା। ଦୁଇ ସାଇଡ଼୍ରେ ଗଛ ରହିଛି। ଏଇଠି ଆମର ଟିକେଟ୍ ଏଣ୍ଟ୍ରି ହେଉଛି, ତ ଏଇଠି ଏଣ୍ଟ୍ରି ହେଉଛି। ଚାଲନ୍ତୁ ଆମେ ଭିତରକୁ ଏଣ୍ଟ୍ରି କରିବା, ଯିବା ଦେଖିବା ଭିତରେ ସବୁ ବୁଲିବା। ଠିକ୍ ଅଛି, ଚାଲ ଚାଲ। ଗୋଟେ ସିଷ୍ଟମ୍ ହେଇଛି। ସୂର୍ଯ୍ୟ ମନ୍ଦିର ଯିବା ସମୟରେ ପ୍ରଥମେ ଆପଣମାନେ ମନ୍ଦିରର ମୁଖଶାଳକୁ ଦେଖିପାରିବେ। ସେଇଠି 2ଟି ହାତୀ ଉପରେ 2ଟି ସିଂହ ବସୁଛନ୍ତି। ମନ୍ଦିରର 2 ପାର୍ଶ୍ୱରେ, ବାମପଟ ଓ ଡାହାଣ ପଟ ପାର୍ଶ୍ୱରେ 2ଟି ବଡ଼ ଲନ୍ ଅଛି, ଯେଉଁଠି ଆପଣମାନେ ରେଷ୍ଟ ନେଇପାରିବେ। ଦେଖିପାରୁଥିବେ ଏଇଠି ବହୁତ ସାରା ଟୁରିଷ୍ଟ ଆସନ୍ତି। ତ ୱାଓ, ପୁରା ଉପରକୁ ସିଡ଼ି ହେଇଛି, ଯିବା ଦେଖିବା ବୁଲିବା। ଦେଖିପାରୁଥିବେ ଏଇଠି ପଥରରେ ପୁରାତନ ଦଶଦିନର ଅତି ନିଖୁଣ ଭାବେ କାରୁକାର୍ଯ୍ୟ ହୋଇଛି। ରାତ୍ର ସମୟରେ ସୁନ୍ଦର ଦିଶିବା ପାଇଁ ଏଇଠି କିଛି ଲାଇଟ୍ର ବ୍ୟବସ୍ଥା ହୋଇଛି। ଲାଇଟ୍ ଲାଗିଛି ରାତିରେ ସବୁ। ଚାଲନ୍ତୁ ଯିବା ଆମେ ଏବେ ସୂର୍ଯ୍ୟ ମନ୍ଦିର ପାଖକୁ ଯିବା। ଏହି ସୂର୍ଯ୍ୟ ମନ୍ଦିରକୁ ରାଜା ରାଙ୍ଗୁଳା ନରସିଂହ ଦେବ 1200 କାରିଗରୀଙ୍କୁ ଲଗେଇ ସ୍ଥାପନା କରିଥିଲେ, କିନ୍ତୁ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ କରିପାରିନଥିଲେ। ଶେଷରେ 12 ବର୍ଷର ଧର୍ମପଦ ଏହି ମନ୍ଦିରର ଦଧିନଦୀକୁ ଗଢ଼ି ତୋଳିଥିଲେ। କାମ ଚାଲିଛି, ସେ ଆଗକୁ ଆଲାଉ ନାହିଁ। ଦେଖ ବ୍ୟାକ ସାଇଡ଼ଟା ବହୁତ ବଢ଼ିଆ ଦିଶୁଛି, ଫ୍ରଣ୍ଟ ସାଇଡ଼ଟା। ହଁ
ବହୁତ ନିପୁଣ ଭାବେ ହୋଇଛି କାମ କାର୍ଯ୍ୟ ହୋଇଛି। ଏଇ କୋଉଠି ଆସ କହିଲଟା ଦେହା କହିଲ ଏସବୁ ପଥର ରଖାହେଇଛି କାରୁକାର୍ଯ୍ୟ ସବୁ ହେଇଛି ନିଖୁଣ ସୂକ୍ଷ୍ମ ଭାବେ ହେଇଛି ଦେଖିପାରୁଥିବେ ଲୋକ ମୁଣ୍ଡିଆ ମାରିକି ପଇସା ପକେଇକି ଯାଉଛନ୍ତି ଆମେ ଏବେ କୋଣାର୍କ ମନ୍ଦିର ବୁଲି ସାରିଲେ ଚାଲନ୍ତୁ ଯିବା ଆମେ ଏବେ ଘରକୁ ବ୍ୟାକ୍ କରିବା। ଆମେ ତ କୋଣାର୍କ ମନ୍ଦିର ଏବେ ବୁଲି ସାରିଲେ ଭିଡିଓକୁ ଲାଇକ୍ ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତୁ କାରଣ ଏହି ଚ୍ୟାନେଲରେ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଜାଗାରେ। ଥ୍ୟାଙ୍କ ୟୁ।